ବର୍ତ୍ତମାନ ଯାହା ସୂଚନା ମିଳିଛି, ଚିନ୍ତା ବଢ଼ାଉଛି କରୋନା, ଆସିଲା ନୂଆ ଗାଇଡଲାଇନ୍। ଦେଶରେ ପୁଣି ବଢ଼ିଲା କରୋନା କେସ୍। ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ନୂଆ ଗାଇଡଲାଇନ୍ ଜାରି। ତେବେ ସୂଚନା ଅନୁସାରେ, ପୁଣି ଥରେ କରୋନାର ପ୍ରକୋପ ଦେଖିବାକୁ ମିଳିଛି। H3N2 influenza ସହ କୋଭିଡ-19 ମଧ୍ୟ ତୀବ୍ର ଭାବେ ବୃଦ୍ଧି ପାଇଛି। ଅନେକ ରାଜ୍ୟରେ ଏହି ସଂକ୍ରମଣ ବୃଦ୍ଧି ପାଇବାକୁ ଲାଗିଲାଣି। ଏହାକୁ ନେଇ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗ ସଚେତନ କରାଇଛି। ହଠାତ୍ ଏହି ମାମଲାରେ ବୃଦ୍ଧି ପାଇବା ପରେ କେନ୍ଦ୍ର କୋଭିଡ-19 ପାଇଁ ସଂଶୋଧିତ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। କିଛି ଦିନ ପୂର୍ବରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବିଭିନ୍ନ ରାଜ୍ୟ ସରକାରଙ୍କୁ ଚିଠି ଏ ବିଷୟରେ ଅବଗତ କରାଇଥିଲେ। ବଢ଼ୁଥିବା କେସ୍କୁ ଦୃଷ୍ଟିରେ ରଖି ଏହାର ମୁକାବିଲା ପାଇଁ ପରୀକ୍ଷା, ଟୀକା, ଚିକିତ୍ସା ଏବଂ ଟୀକାକରଣ ପାଞ୍ଚଟି ରଣନୀତି ଅନୁସାରେ ବିଭାଗ କରିବାକୁ କହିଥିଲେ। ସଂକ୍ରମଣ ନୂଆ ଲହରୀକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଭାଇରାଲ ସଂକ୍ରମଣ ସନ୍ଦେହ ନହେବା ପର୍ଯ୍ୟନ୍ତ ଆଣ୍ଟିବାୟୋଟିକ୍ ବ୍ୟବହାର କରାଯିବା ଉଚିତ ନୁହେଁ ବୋଲି ସେମାନେ ଦର୍ଶାଇଛନ୍ତି। କୋଭିଡ-19 ନ୍ୟାସନାଲ ଟାସ୍କ ଫୋର୍ସ ଦ୍ୱାରା ଜାରି କରାଯାଇଛି ସଂଶୋଧିତ ନିର୍ଦ୍ଦେଶାବଳୀ। ସାମ୍ନା ରୋଗ ସମୟରେ କର୍ଟିକୋଷ୍ଟେରଏଡ୍ ସୁପାରିଶ କରାଯାଏ ନାହିଁ। ସଂଶୋଧିତ ଗାଇଡଲାଇନ୍ କେତେକ ଔଷଧର ତାଲିକା ଦିଆଯାଇଛି, ଯାହାକି କୋଭିଡ-19 ପାଇଁ ଉପଯୋଗୀ ନୁହେଁ। ତାହା ହେଉଛି ହାଇଡ୍ରୋକ୍ସି କ୍ଲୋରୋକୁଇନ୍।